ନାଇଁ ନାଇଁ ମୁଁ ଜାଣିନି ସେ ବିଷୟରେ ମୁଁ କହିପାରିବିନି, ଖାଲି ଏତିକି କହିବି ଆପଣମାନଙ୍କ ଜରିଆରେ ଅଜୟ କୁମାରଙ୍କୁ ଧନ୍ୟବାଦ ଦେବି। ମୁଁ ଏଇ ଜାଗାରେ ଆପଣମାନଙ୍କ ଆଗରେ ଯେଉଁ ଯେଉଁ ମାନଙ୍କ ନାଁ କହିଥିଲେ ଏମାନଙ୍କୁ ନେଲେ ଓଡ଼ିଶା କଂଗ୍ରେସ ସଂଗଠନ ସୁଦୃଢ଼ ହେବ। ଯାହା ହଉ ସେମାନଙ୍କୁ ସମସ୍ତଙ୍କୁ ନେଇଯାଇଛନ୍ତି, ଆଉ ଦୁଇ ତିନି ଜଣ ପଞ୍ଚାୟତ କାନୁନଙ୍କ ତାରା ବାହିନୀପତି ରମେଶ ଜେନା ଏବଂ ଆମର ସୁଶୀଲା ତିରିଆଙ୍କୁ ଯଦି ନେଇଯିବେ ସଂଗଠନଟା ଆହୁରି ବଢ଼ିଆ ହେବ। ଆଉ ଛାତ୍ରଙ୍କ ସଭାପତିଟା ବଢ଼ିଆ ଟୋକାଟେ ହେଇଛି, ବଢ଼ିଆ କାମ କରୁଛି, ସେ ତାକୁ ବି ଯଦି ନେଇଯିବେ ଆହୁରି ବଢ଼ିଆ ହେବ। ମୁଁ କଂଗ୍ରେସରେ ଅଛି, ମରିବି କଂଗ୍ରେସରେ, ଭବନ ଯେପର୍ଯ୍ୟନ୍ତ ମୋତେ ଶୁଖିଲା ତାର ସସ୍ପେଣ୍ଡ କରାହେଇଛି। ମୁଁ କଂଗ୍ରେସ ବିପକ୍ଷରେ କୋଉଠି କିଛି କରିନି, ବିଜେଡି ରାଲିକି ଯାଇନି, ବିଜେଡି ମିଟିଂ ଯାଇନି, ବିଜେଡି ସେମିନାରକୁ ଯାଇନି, ବିଜେଡି ଅଫିସ ଦେଖିନି, ଶଙ୍ଖ ଭବନ ଦେଖିନି। ମୋତେ ସସ୍ପେଣ୍ଡ, ମୁଁ ପ୍ରିନ୍ସିପଲ ଲୋକ, ଡିସିପ୍ଲିନ ଲୋକ, ମୁଁ କାହାରି ଖାତିର ନାହିଁ। ମୁଁ ଯିବାକୁ ବ୍ୟାକୁଳ ନୁହଁ କି ମୁଁ ଠିଆ ହେବାର ନାହିଁ, କିନ୍ତୁ ମରିବି କଂଗ୍ରେସରେ। କଂଗ୍ରେସ ଦଳ ସଂଗଠନ ସୁଦୃଢ଼ ହେବ ମୋର ସ୍ୱପ୍ନ, ଆଉ ସବୁଦିନ କଂଗ୍ରେସ କାମ କରୁଛି। ମୁଁ କହିପାରିବିନି ହେଇପାରେ, ତାହେଲେ ରହିଥିଲେ ସୁଖିଲେ ତାର ସସ୍ପେଣ୍ଡ ହୁଅନ୍ତି, କିଛି ଦୋଷ ନଥାଏ। ଆଉ ମୁଁ ବି ତେଲ କାହାକୁ ମାରୁନି, ମୋତେ ନେଇଯା, କାରଣ ମୁଁ ଯିବି ଏ ଭିତରେ। ଏ ଆମର କୃଷ୍ଣ ଜନ୍ମ କାଲି ପରଦିନ ସରିଲେ ମୁଁ ଯିବାର ବ୍ୟବସ୍ଥା କରୁଛି। ଆଏ ଏଇନା ଓଡ଼ିଶା ଯାକ ଗୁଜୁରାଟି, ତମେ ଥିଲେ ନବୀନ ପଟ୍ଟନାୟକ ବେଳେ ପାଣ୍ଡିଆନ ପାଣ୍ଡିଆନ ଖାଲି ତାମିଲ ତାମିଲ ହେଲ, ଏଇନା ଖାଲି ଗୁଜୁରାଟି, ଯୁଆଡ଼େ ଦେଖିବ ନାଳି ଗୁଜୁରାଟି, ପୋଲ ଗୁଜୁରାଟି, ରୋଡ ଗୁଜୁରାଟି, ବନ୍ଧ ଗୁଜୁରାଟି। ଆରେ ହେ, ଇଏ ପାମ୍ପଡ଼, ଏପଟେ ସେକା ସେପଟେ ସେକା, ବିଜେଡି ବିଜେପି ଗୋଟାଏ ଏକା। ଏ କଂଗ୍ରେସ ବଢ଼ିଆ, ଓଡ଼ିଆ ଆମେ ବଢ଼ିଆ, କଂଗ୍ରେସ ଦଳ ବଢ଼ିଆ, 140 ବର୍ଷର ଦଳ, ଭାରତ ବିକାଶ ଯାହା ହେଇଛି କରିଛି କଂଗ୍ରେସ, ଓଡ଼ିଶା ବିକାଶ। ଆଜି ହୀରାକୁଦ ବନ୍ଧ ମହତାବ ନେହୁର, ଆଜି ରାଉରକେଲା ଷ୍ଟିଲ ପ୍ଲାଣ୍ଟ ମହତାବ ନେହୁର, ଆଜି ପାରାଦୀପ ବନ୍ଦର ବିଜୁ ପଟ୍ଟନାୟକ ନେହୁର, ଆଜି ଦେଖିବ ନାଲକୋ ଇନ୍ଦିରା ଗାନ୍ଧୀ ଜାନକୀ ପଟ୍ଟନାୟକ, ଭୁବନେଶ୍ୱର ପାଣ୍ଡିଆନ ନା ଇତିହାସ ରହିଗଲା, ନବୀନ ପଟ୍ଟନାୟକ ନମ୍ବର ୱାନ୍ ସେକେଣ୍ଡ ପାଣ୍ଡିଆନ, ରାଜ୍ୟର ବିକାଶ। ଏ ଯୋଉ ଏରିଆରେ ତମେ ଅଛ, ତମ ଗାଁ ଗଣ୍ଡା ରୋଡ ପରିବର୍ତ୍ତନ ହେଇନି, ତମେ ହାଇସ୍କୁଲ ହେଇନି, ଓଡ଼ିଶା ଯାକ ହାଇସ୍କୁଲ 5T, ତମ କଲେଜ ହେଇନି, ତମ ଡାକ୍ତର ହେଇନି। ଆରେ ଇନ୍ଦ୍ରଙ୍କ ଦରବାରରେ ବି ପାଣି ଗଳେ, ତମ ଭିତରେ ପାଣି ଗଳିଗଲା, ଭାସିଗଲା। ଇନ୍ଦ୍ର ଯେତେବେଳେ ଅପ୍ସରା ମାନେ ନାଚନ୍ତି, ଡମ୍ବରୁ ବଜାନ୍ତି ଶିବ, ବଇଁଶୀ ଫୁକାନ୍ତି ରାମ ବିଷ୍ଣୁ, ଏବଂ ବୀଡ଼ା ବଜାନ୍ତି ବ୍ରହ୍ମା, ସେଠେଇ ମଧ୍ୟ ପାଣି ଗଳେ। ତେଣୁ ପାଣି ଗଳାଟା ରହିବ, ମୁଜା ବି ରହିବ। ତେଣୁ ପାଣ୍ଡିଆନ ଆଉ ନବୀନ ଓଡ଼ିଶା ଇତିହାସରେ ଚିରଦିନ ପାଇଁ ରହିଗଲେ। ଏଇ ବସ୍ ଷ୍ଟାଣ୍ଡ ଦେଖିଲ, କଟକ ବସ୍ ଷ୍ଟାଣ୍ଡ ଦେଖିଲ, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ, ଏ କଳିଙ୍ଗ ଷ୍ଟାଡିୟମ ଚାଲ ମୋ ହାତରେ ଦେଖିବ, ଏ ସବୁ ହେଇଛି ପାଣ୍ଡିଆନ ନବୀନ, ନବୀନ ପାଣ୍ଡିଆନ। ଡକା ହବ, ୱାର୍ଲଡ କପ୍ ହବ ଜାନୁଆରୀରେ, ଯିବ ଦେଖିବା ପାଇଁ, ପାସ୍ ଯଦି ନ ପାଇଁ ମୋଟ ନେଇଯିବ। କିଏ ସେ ନ ଡାକିଲେ ନବୀନ ଧୋଇ ନାହିଁ କି ମରୁଡ଼ି ନାହିଁ, ମୁଁ ଯେମିତି କଂଗ୍ରେସ ନେଲେ ଖାତିରି ନାହିଁ କି ନ ନେଲେ ଖାତିରି ନାହିଁ, ଲୋକଙ୍କ କାମ କରୁଛୁ, ଲୋକଙ୍କ ସାଥିରେ ଅଛୁ, ସେମିତି ନବୀନ କି ଡାକିଲେ ଖାତିରି ନାହିଁ କି ଇଏ ଡାକିଲେନି, ପିଲାର ମନକୁ ତା ଘରୁ ଗଲେ, ୟାଠୁ ଲଜ୍ଜା କ'ଣ ଥାଇପାରେ, ତାକୁ ଡାକିଲେନି ପେଣ୍ଡାଲକୁ। ଆୱାର୍ଡ ସେନମେଣ୍ଟ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଲା, ଟଙ୍କା ଦିଆଗଲା, ସେ ମନକୁ ଗଲେ ତା ଘରକୁ, ସେ ଜାଣିଛନ୍ତି ଦିଦି ଥର ୱାର୍ଲଡ କପ୍ ହକି କରିଛି ନବୀନ ପଟ୍ଟନାୟକ, ଆଜି କଳିଙ୍ଗ ଷ୍ଟାଡିୟମର ଡେଭଲପ୍ ମୁଁ କରିଛି, କଳିଙ୍ଗ ଷ୍ଟାଡିୟମ ଶୁଭ ଦେଇକି ଆରମ୍ଭ କରିଥିଲି, ଡେଭଲପ୍ କରିଛି ନବୀନ ପଟ୍ଟନାୟକ, ରାଉରକେଲା ଷ୍ଟ୍ରିପ୍ କରିଛି ଗୋଟେ ହକିର,
ନବୀନ ପଟ୍ଟନାୟକ ତେଣୁ ପ୍ଲେୟାର କହିଲା ଆମେ ତା ଘରକୁ ଯିବୁ, ସେ କଣ ଆମ ପାଖକୁ ଆସିବ? ଲଜ୍ଜା ରାହୁ ଭଲ ନ ପାଇ ତାହେଲେ ତା ଘରକୁ ଯାଇଥାନ୍ତେ। ତେଣୁ ମୋହନ ମାଝିକି ଲଜ୍ଜା ଲାଗୁନି? ତମେ ଯାହାଙ୍କୁ ଡାକିଥିଲ ତମେ ସେଠେଇକି ଡାକିଥିଲ, ସେ ମନକୁ ଗଲେ ତା ଘରକୁ ନବୀନ ଘରକୁ, ଲଜ୍ଜା ଲାଗୁନି? ଛାଡ଼, ଯାହା ହଉଛି ହଉଛି, ଯାହା ହବ ଦେଖାଯିବ। ଧୂଆ ବାଣ ହଏ ଛଅ ମାସରେ ପାଞ୍ଚ ହଜାର, ଇଏ କଣ ଜଳଖିଆ କରିବେ? ଦୋସା ଇଟିଲି ଖାଇବେ? ହଁ ନା ଗାଁରେ ଗୁଲୁଗୁଲା ଖାଇବେ? ମ ହଏ ମୋହନ ମାଝି ଗୁଲୁଗୁଲା ଖାଇବେ ତମ ଗାଁରେ? ଆଏ ଇଏ କଣ ପ୍ରହସନ? ଛଅ ମାସରେ ହଁ ପାଞ୍ଚ ହଜାର, ଏଗୁଡ଼ା ଏତେ କଣ ଆମ ଭଉଣୀ ମାନଙ୍କୁ ନୁନ ବୋଲି ଭାବୁଛ ହେ ତମେ? ହଁ ସର୍ତ୍ତ ବହୁତ ଅଛି, ସବୁ ମହିଳା ପାଇପାରିବେନି, ଅଧା ମହିଳା ପାଇପାରିବେନି। ଇଏ ଡ୍ରାମା ବନ୍ଦ କର ହେ ମୋହନ ମାଝି, ଦବ ତ ସୁନ୍ଦର ଭାବେ ଦିଅ, ଏକକାଳୀନ ଦିଅ, ଯୋଡ଼ା ଇନଷ୍ଟଲମେଣ୍ଟରେ ଦିଅ। ଆଉ ଇଏ ଛଅ ମାସରେ ପାଞ୍ଚ ହଜାର, ଏ ଗୁଲୁଗୁଲା ଖାଇବେ, ପକୋଡ଼ି ଖାଇବେ, ଗାଁରେ ବରା ଖାଇବେ, ଲଜ୍ଜା ଲାଗୁନି? ସି ଏଭଳିଆ କରନି, ଏ ହେବ ଏଥର ଅବକାରୀ ମନ୍ତ୍ରୀରେ କଣ ଦୋଷ ରହିଲା? ମ ସେଟା ଗୋଟେ ଅନେଷ୍ଟ ଲୋକ, ଗୋଟେ ପରିବାର, ତାର ଆଭିଜାତ ପରିବାର, ଫ୍ରିଡମ୍ ଫାଇଟର ଫ୍ୟାମିଲିରୁ ଆସିଛି, ଜ୍ଞାନୀ ଲୋକଟେ, ତାର ଦୋଷ କଣ? ଏ ଯେଉଁଗୁଡ଼ାକ ତଳ ସ୍ତରରେ ସବ୍ ଇନ୍ସପେକ୍ଟର, ଏସ୍ ଆଇ, ହାବିଲଦାର, ଇନ୍ସପେକ୍ଟର, ଡେପୁଟି ସୁପରିଟେଣ୍ଡେଣ୍ଟ, ସୁପରିଟେଣ୍ଡେଣ୍ଟ, ସେମାନଙ୍କୁ ସସ୍ପେଣ୍ଡ କରିବା ଦରକାର। ଏବଂ ଯେଉଁମାନେ ନିଶା ଚୋରା ମଦ ଭିତରେ ପଏଜନ୍ ଦେଇକି ଲୋକଙ୍କୁ ମାରିଛନ୍ତି ତାଙ୍କୁ ଦଣ୍ଡ ଦେବା ଦରକାର, ଏବଂ ଯେଉଁମାନେ ମରିଛନ୍ତି ତାଙ୍କୁ ଟିକେ ହେଭି ଆମାଉଣ୍ଟ କ୍ଷତିପୂରଣ ଦେବା ଉଚିତ। ଅଲ୍ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଏଇଠି ସ୍ୱର ଉତ୍ତୋଳନ କଲା ପରେ ଡକ୍ଟର ଅଜୟ କୁମାର ଧନ୍ୟବାଦ ତୁମକୁ, କଂଗ୍ରେସକୁ ସଜାଡ଼ିବା ପାଇଁ ଯୋଉ ଷ୍ଟେରିଂ କମିଟି କରିଥିଲ, ଆମେ ଡିମାଣ୍ଡ କରିଥିଲୁ ଯୋଉ ଯୋଉମାନଙ୍କୁ ନିଅ ବୋଲି, ଏକ୍ସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ରାମ ଖୁଣ୍ଟିଆ, ଆଉ ଦୁଇ ଚାରି ଜଣଙ୍କୁ ନେଇଯାଅ, କଂଗ୍ରେସଟା ମଜବୁତ ହବ। ଗୋଟେ ହଉଛି ଆମର ବାହିନୀପତି, ତାରା ବାହିନୀପତିକି ନବା ଉଚିତ। ରମେଶ ଜେନା ଜଣେ ଗୁଡ୍ ଅର୍ଗାନାଇଜର, ବରମ ଚିକିଟି MLA ନବା ଉଚିତ। ଏବଂ ଜଣେ ଜ୍ଞାନୀ ଲୋକ ପଞ୍ଚାନନ କାନୁନଙ୍କୁ ତାଙ୍କୁ ନବା ନିହାତି ଦରକାର। ବାକି ସୁଶୀଲ ଥିରିଆ ଜଣେ ପୁରୁଣା ନାରୀ ନେତ୍ରୀ, ଆମର ଜେନେରାଲ ସେକ୍ରେଟେରୀ ଥିଲେ AICCର, ସୁଶୀଲ ଥିରିଆ ପଞ୍ଚାନନ କାନୁନଙ୍କୁ, ଏବଂ ବାହିନୀପତି ରମେଶ ଜେନା, ଏ ଚାରି ଜଣଙ୍କୁ ନେଇଯାଅ। ଡକ୍ଟର ଅଜୟ କୁମାର, କଂଗ୍ରେସଟା ବଢ଼ିଆ ଏ ଯେଉଁ ରାଲି ଡାକିଥିଲେ ମୁଁ ଧନ୍ୟବାଦ ଦେବି। ଛାତ୍ର କଂଗ୍ରେସ ସଭାପତି ବହୁ ଛାତ୍ର ନେଇଯାଇଥିଲେ, ଧନ୍ୟବାଦ ଦେବି। ଭୁବନେଶ୍ୱର ପୂର୍ବତନ ସଭାପତି ଦାସ, ଜିତୁ ଦାସ, ସେ 405 ନେଇଥିଲେ, ଧନ୍ୟବାଦ ଦେବି। ଆମର ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଜଟଣୀ, ଭୁବନେଶ୍ୱର, ଆମର ମୁତୁଆର ମଧ୍ୟମ, ବାଲିଅନ୍ତା, ବାଲିପାଟଣା, ଆମର ସହଯୋଗୀମାନେ 500 ଲୋକ ନେଇଯାଇଥିଲେ, ଧନ୍ୟବାଦ ଦେବି। ରମେଶ ଜେନା ବରହମପୁରରୁ ଆଣିଥିଲେ 500 ଭଳିଆ ଲୋକ, ଧନ୍ୟବାଦ ଦେବି। ବୁଙ୍କିମ୍, ତୁମେ କଟକରୁ 1000 ଲୋକ ଆଣିଥିଲ, ମୁଁ କହିପାରିବିନି। ସଭାପତି କରିବେ ରାହୁଲ ଗାନ୍ଧୀ, ସଭାପତି କରିବେ ଖଗ୍ରେ, ସଭାପତି କରିବେ ଅଜୟ କୁମାର, ସଭାପତି କରିବେ ଆମର କଂଗ୍ରେସ ସଭାପତି ପାଇଁ 10-12 ଜଣଙ୍କ ନାଁ ଅଛି, ସମସ୍ତେ ଉଚ୍ଚକୋଟି।